ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ମିଳିଛି ହାତୀର ବଳ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସ୍ୱଗୃହ ପ୍ରତ୍ୟାବର୍ତ୍ତନ ଚଳିତ ନିର୍ବାଚନ ନେଇ ସଞ୍ଜୟ ଦାସଙ୍କୁ ଅଧିକ ବଳ ଯୋଗାଇବ ନିଃସନ୍ଦେହ। ସଞ୍ଜୟଙ୍କୁ ପୂର୍ବତନ ଚାନ୍ଦବାରୀ ବିଧାୟକ ବିଜୟ କୁମାର ନାୟକ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସହଯୋଗ କରିଆସୁଥିବା ବେଳେ ଏବେଠାରୁ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମର୍ଥନ ବିରୋଧୀ ବିଜେପିକୁ ଏକ ପ୍ରକାର ଶକ୍ତ ଝଟକା ଲାଗିଛି। ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଜଣେ ସୁପରିଚିତ ବ୍ୟକ୍ତି। ବିଗତ 2 ବର୍ଷ ହେଲା ଡାକ୍ତରୀ ଚାକିରି ଛାଡ଼ି ସେବା ମନୋବୃତ୍ତି ନେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ପ୍ରଥମେ ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ଓ ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଦାୟିତ୍ୱ ନେଇ ଜିଲ୍ଲା ତଥା ଏହି ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ମନ ଜିଣିପାରିଛନ୍ତି। ତେବେ ବିଜେଡି ପକ୍ଷରୁ ପ୍ରାର୍ଥୀ ହାତେଇବା ପରଠାରୁ ପୂର୍ବତନ ବିଧାୟକ ଶ୍ରୀ ନାୟକ ଓ ଶ୍ରୀ ମଣ୍ଡଳ ରାତିଦିନ ଏକ କରି ସଞ୍ଜୟଙ୍କ ପ୍ରଚାର କରିଆସୁଥିବା ବେଳେ ଜଣେ ଦକ୍ଷ ନେତା ଭାବେ ରାଜେନ୍ଦ୍ର ଦାସ ପ୍ରଚାର ମଇଦାନରେ ଝାସ ଦେବା ପରେ ସ୍ଥିତି ସୁଦୃଢ଼ ହେବ ବୋଲି ବିଜେଡି ଆକଳନ କରିଛି। ରାଜେନ୍ଦ୍ର ଦାସ ଧାମନଗରରେ ବିଧାୟକ ଭାବେ 2009-2014 ପର୍ଯ୍ୟନ୍ତ ଥିଲେ। ଏହି ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ସହିତ ଜଡ଼ିତ ହୋଇ ଲୋକଙ୍କ ସେବା କରିଥିଲେ। ସୂଚନା ଅନୁସାରେ ଶ୍ରୀ ଦାସ କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ଏବଂ କୌଣସି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ଶେଷରେ ସୋର ବିଧାନସଭା ମଣ୍ଡଳୀରେ ଦଳୀୟ ପ୍ରାର୍ଥୀତ୍ୱ ପାଇଲେ ହେଲେ ନାମାଙ୍କନ ପତ୍ର ଦାଖଲ କରିବା ପରେ ପରଶୁରାମ ଧଡ଼ାଙ୍କୁ ଦଳୀୟ ସମର୍ଥନ ଦିଆଗଲା ବୋଲି ଘୋଷଣା ହେଲା। ଏହା ତାଙ୍କର ରାଜନୈତିକ ସ୍ଥିତିକୁ ମାତ୍ରାଧିକ କଷ୍ଟ ଦେଇଥିଲା। ପରେ ବିଜେଡିକୁ ଫେରିଯିବା ନେଇ ମନସ୍ଥ କରି ଗୁରୁବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟରେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ବିଜେପି ବିରୋଧରେ ସ୍ୱର ରହିବ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱରରୁ ଫେରିବା ପରେ ଧାମନଗରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟରେ ସ୍ୱାଗତ କରାଯାଇଛି। ତେବେ ରାଜେନ୍ଦ୍ର ଦାସଙ୍କ ସ୍ୱଗୃହ ପ୍ରତ୍ୟାବର୍ତ୍ତନ ନେଇ ଧାମନଗରରେ ଖୁସିର ଲହରୀ ଖେଳିଯାଇଛି ଏବଂ ସମ୍ବର୍ଦ୍ଧନା ଉତ୍ସବରେ ବିଜେଡି ନେତୃମଣ୍ଡଳୀଙ୍କ ସହ ହଜାର ହଜାର ବିଜେଡି କର୍ମୀ ଓ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳମେଲ୍ ଟିଭି।